ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ଅଭିନନ୍ଦନ ଆଜି ସନ୍ଧ୍ୟାର। ଆଜି ଏକ ନିଆରା ବ୍ୟକ୍ତିତ୍ୱଙ୍କ ସହିତ କଥାବାର୍ତ୍ତା କରିବା, ଯିଏ ଏକ ବହି ଲେଖିଛନ୍ତି ଏବଂ ବହି ଲେଖି ସାରିବା ପରେ ବହିଟିକୁ ଲେଖିବା ପାଇଁ ଯୋଉଠି ଯାଇଥିଲେ ସେଠିକି ପୁଣି ଥରେ ଯାଉଛନ୍ତି, କାରଣ ବହିଟି ପ୍ରକାଶିତ ହେବା ଆଗରୁ ପୁଣି ଥରେ ସେଇ କ୍ୟାରେକ୍ଟରକୁ ଦେଖିବେ, ସେଇ ଅଞ୍ଚଳକୁ ପୁଣି ଥରେ ଦେଖିବେ, ଅନୁଭବ କରିବେ ଏବଂ ପୁଣି ଥରେ ଫେରିବା ପରେ ସେ ବହିଟିକୁ ଉନ୍ମୋଚନ କରିବେ। ତେବେ ଏହିପରି ଏକ ନିଆରା ବ୍ୟକ୍ତିତ୍ୱ, ନିଆରା ମନସ୍ତତ୍ୱ ରଖିଥିବା ସେ ବ୍ୟକ୍ତିତ୍ୱ, ସେ ଆଉ କେହି ନୁହନ୍ତି ଆମର ଅତି ପ୍ରିୟର ପ୍ରିୟବ୍ରତ ପାତ୍ର ଭାଇ। ସେ ବର୍ତ୍ତମାନ ଗୋଆ ଅଭିମୁଖେ ଯାଉଛନ୍ତି। ଆଉ ତାଙ୍କର ସେ ବହିଟି ଯୋଉ ବହିଟି ଉନ୍ମୋଚନ ପାଇଁ ସେ ବହିଟିର ନାଁ ହେଉଛି ଯଦି ତୁମେ ଅଛ ବୋଲି। ଏଇ ପୁସ୍ତକଟି କଣ ଏବଂ ସେ ବର୍ତ୍ତମାନ ମୁମ୍ବାଇରେ ବସିଛନ୍ତି। ରାତି 11ଟା ବେଳକୁ ଟ୍ରେନ୍ ଅଛି ଗୋଆକୁ। ତେବେ ସେ ପନୱେଲ ଷ୍ଟେସନରେ ଅପେକ୍ଷା କରିଛନ୍ତି ସେଇ ଟ୍ରେନଟି ଏବଂ ସେଇ ଟ୍ରେନକୁ ଅପେକ୍ଷା କରୁଥିବା ସମୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆପଣମାନେ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଶୁଭୁଛି ଆନାଉନ୍ସମେଣ୍ଟର କଟି। ତେବେ ସେଇ ଭିତରେ ଆମେ ଚେଷ୍ଟା କରିବା ଯେ କିପରି ଆମେ ପ୍ରିୟବ୍ରତ ପାତ୍ର ଭାଇଙ୍କ ସହିତ ଅଧିକ କଥା ଭାଇ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ରେଡିଓ କୋରାପୁଟରେ ଏବଂ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଏକ ନିଆରା ଗୋଟେ ଯୋଉ ଯାତ୍ରା, ସେ ଯାତ୍ରା ସମ୍ପର୍କରେ। ତେବେ ଏଇ ଯାତ୍ରା ସମ୍ପର୍କରେ ଏବଂ ଆପଣଙ୍କ ସେ ବହି ସମ୍ପର୍କରେ ଆମେ ଜାଣିବାକୁ ଚାହେଁ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଭାବେ ପ୍ରତ୍ୟେକ ରାଇଟର, ପ୍ରତ୍ୟେକ ଲେଖକ ଯେତେବେଳେ ଗୋଟେ ମନସ୍କ ହେଇକି ଗୋଟେ ବହିଟିଏ ଲେଖୁଛନ୍ତି, ଯଦି ସେଟା କିଛି ଭୌଳିକ ସ୍ଥିତି କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଆବେଗିକ ଭାବେ ସମ୍ପୃକ୍ତ କରୁଥାଏ, ତ ଲୋକଟି ସେଇ ଜାଗାକୁ ଆଉ ଥରେ ଅଧେ ଯିବା କଥା। କାହିଁକି ନା ଗଲେ ଯାଇକିରି ସେ ଅନୁଭବଟା ମେଚ୍ୟୁର ହୁଏ। ତ ଏଇ ଯୋଉ ମୋ ଅନୁଭୂତି କଥା କହୁଛି ଇହୁଦୀଙ୍କୁ ନେଇକିରି, 1995 ମସିହାରେ ଆସିକିରି ମୁଁ ଗୋଆର ଗୋଟେ ଜାଗାରେ ରହିଥିଲି। ତା ନାଁ ହେଉଛି ସିଓଲିମ୍। ଆପଣ ଜାଣିଥିବେ ଗୋଆ ହେଉଛି ଗୋଟେ କଷ୍ଟଲି ଜାଗା, କାହିଁକିନା ଟୁରିଷ୍ଟ ଲୋକ ସେଠିକୁ ଆସନ୍ତି। ଗୋଆର ପାଞ୍ଜିମରେ ବହୁତ କଷ୍ଟଲି ପଡ଼େ ବୋଲିକି ସିଓଲିମ୍ ସେତେବେଳେ ଗୋଟେ ମାନେ ସାଇଡ୍ ଏରିଆ ହେଇକି ରହିଥିଲା, ଅପାଙ୍କ୍ତ ଏରିଆରେ ରହିଥିଲା, ଛୋଟ ଗାଁଟି ଥିଲା ବୋଲନ୍ତୁ। ତ ସେଠି ମୁଁ ରହିଥିଲି, ଗୋଟେ ପୁରୁଣା ପର୍ତ୍ତୁଗୀଜ ଘରେ ରହିଥିଲି। 1995ରୁ ଇଏ ଆସି 2025 ହେଲାଣି। ତ ଯେତେବେଳେ ମୋର ପୁରୁଣା ସ୍ମୃତି, ବିଶେଷ କରିକି ଇହୁଦୀ ପାଲେଷ୍ଟାଇନ ଯେତେବେଳେ ସଂଘର୍ଷ ଲାଗିଲା, ଆଉ ସେ ଭିତରେ ମୋର ଗୋଟେ ପତ୍ରବନ୍ଧୁ ଫସି ଯାଇଥିଲେ, ଯେ ଭାରତରୁ ଯାଇକି ସେଠି ରହୁଥିଲେ, ସେ ପୁନଶ୍ଚ ବିରକ୍ତ ହେଇକି ପୁଣି ଇଣ୍ଡିଆ ପଳେଇ ଆସିଲେ। ଆଉ ପରବର୍ତ୍ତୀ ସମୟରେ ତା ସାଙ୍ଗେ ଯୋଗାଯୋଗ ହେଇଥିଲା, ସେ ତା କାହାଣୀ କହିଲା। ତ ଏ ଗୋଟେ କାହାଣୀ ତ ନୁହଁ, ମୋ ଯୋଉ ଜୀବନର ଅଙ୍ଗେ ନିଭା ଅନୁଭୂତି, ଯୋଉଟାକି ମୁଁ 1995 ମସିହାରେ ଗୋଟେ ଇହୁଦୀ ପରିବାରରେ, ତାକୁ କୋଙ୍କଣୀ ଇହୁଦୀ ବା ବେନେ ଇସ୍ରାଏଲ ବୋଲି କହନ୍ତି, ସେ ଗୋଟେ ଘରେ ମୁଁ ରହିଥିଲି। ସେଇ ଘରଟା ଗୋଟେ ପୁରୁଣା ପର୍ତ୍ତୁଗୀଜ ଘର ଥିଲା, 200-300 ବର୍ଷ ତଳର ପଥର ତିଆରି ଘର। ତ ଉପନ୍ୟାସ ଲେଖା ସିନା ସରିଗଲା, ମୁଁ ଯିବି ବୋଲି ଆଉ ଯାଇପାରିଲିନି। ଯାହା ବର୍ତ୍ତମାନ ଉପନ୍ୟାସ ପ୍ରିଣ୍ଟ ହେଇନି, କିନ୍ତୁ ତଥାପି ମୁଁ ଆଉ ଥରେ ଶେଷ ରାଉଣ୍ଡ ଯାଉଛି। କାରଣ ଯଦି କିଛି ଆଉ ଗୋଟେ ନୂଆ ଫିଲିଂଟି ଆସେ, ନୂଆ କିଛି ମନେ ପଡ଼େ, 10 ଧାଡ଼ି ବି ଯଦି ମନେ ପଡ଼ିଯାଉଛି, ମତେ ଲାଗେ ମୁଁ ମୋ ଉପନ୍ୟାସଟିକୁ ନ୍ୟାୟ ଦେଇପାରିବି, ସେଇ ଆଶାରେ ଯାଉଛି। ଆଉ ବେଳେବେଳେ ଲାଗୁଛି ଯେ ଉପନ୍ୟାସରେ ଯାହା ସବୁ ଲେଖିଥିଲି, ସତରେ ସେମିତି କ'ଣ ସେଇ ଜାଗା, ସେଇ ଘର ସବୁ ସେମିତି ଥିବ। 25 ବର୍ଷ ପରେ ମୁଁ ଶୁଣିବାକୁ ପାଉଛି, ଯେମିତି ବମ୍ବେର ବାନ୍ଦ୍ରା ସବୁଠୁ ପଶ୍ ଏରିଆ, ସେମିତି ପାଞ୍ଜିମ ବା ଗୋଆରେ ସବୁଠୁ କଷ୍ଟଲି ଏରିଆ ବର୍ତ୍ତମାନ ସିଓଲିମ୍ ହେଇଯାଇଛି। ଯେତେକ ସିନେମା ଷ୍ଟାର, ବଡ଼ ବଡ଼ ଧନୀ ବା ବମ୍ବେର ବଡ଼ ବଡ଼ ଧନୀ ରିଏଲ ଇଷ୍ଟେଟ୍ ସବୁ ବିଜନେସମ୍ୟାନ୍ ସବୁ ତାଙ୍କର ଯୋଉ ମାନେ ସମର ଭିଲା କୁହନ୍ତୁ, ଗୋଟେ ଫାର୍ମ ହାଉସ୍ କୁହନ୍ତୁ, ଏଇ ଟାଇପ୍ର ଗୋଟେ ମାନେ ନିଜର କର୍ମମୟ ଜୀବନରୁ ମୁକୁଳିକି କିଛି ଦିନ କଟେଇବାକୁ ଚାହୁଁଛନ୍ତି, ସେଠି କରୁଛନ୍ତି ଘର। ତେଣୁ ଅଟୋମେଟିକଲି ଜାଗା କଷ୍ଟଲି ହେଇଗଲାଣି। ତେଣୁ ସେଇ ଘର ସେମିତି ଅଛି କି ନାହିଁ, ସେ ଜାଗା ସେମିତି ଅଛି କି ନାହିଁ, ମୋର କଳ୍ପନାରେ ଯୋଉ ଘର, ଯାହାକୁ ନେଇ ମୁଁ ଗୋଟେ 300 ପୃଷ୍ଠାର ଉପନ୍ୟାସଟି ଲେଖିଛି। ଏ ଉପନ୍ୟାସଟି ଗୋଟେ ବିଚିତ୍ର ଉପନ୍ୟାସ। ଆପଣ ବୋଧେ ଜାଣିଥିବେ କି ନାହିଁ, ଯୋଉ ଇହୁଦୀ ମାନେ 2000 ବର୍ଷ ପୂର୍ବରୁ ଭାରତକୁ ଆସିକି ରହିଥିଲେ, କୋଚିନରେ କିଛି ରହିଥିଲେ, ଗୋଆରେ କିଛି ରହିଥିଲେ, କଲିକତାରେ ବି କିଛି ଥିଲେ ଅଳ୍ପ। ତ ଇସ୍ରାଏଲ ଦେଶଟି ତିଆରି ହେବା ପରେ ସେମାନେ ଛାଡ଼ିକି ପଳେଇଗଲେ, ପ୍ରାୟ ଦଫା ହେଇ ପଳେଇଗଲେ। ଆଉ କୋଚିନ୍ ଏରିଆରେ ବା କେରଳରେ ଆଉ କେହି ନାହାନ୍ତି। ଏ ଖଣ୍ଡେ ପଟେ କ'ଣ ଅଛନ୍ତି ବୋଲି ଶୁଣୁଥିଲି। ଆଉ ଆପଣ ଯାହା କିଛି ଅଛନ୍ତି ବେନେ ଇସ୍ରାଏଲ ବୋଲିକି ଯୋଉ ଗୋଆ ପାଖାପାଖି କୋଙ୍କଣ ଏରିଆରେ, ସେ ଏରିଆରେ କିଛି ଅଛନ୍ତି। ତ ତାଙ୍କର ରୀତିନୀତି, କଲଚର, ତାଙ୍କର ବାହାଘର, ତାଙ୍କର ଲୋକ ସମ୍ପର୍କ, ତାଙ୍କର ମୃତ୍ୟୁ, ତାଙ୍କର ଦଶା, ତାଙ୍କର ବନ୍ଧୁତା, ଏଇ ସବୁ ଗୁଡ଼ାକ ନେଇକିରି ପ୍ରକୃତରେ କିଛି ଭାରତରେ ଗୋଟେ ଭଲ ଉପନ୍ୟାସଟି ଏଯାବତ୍ ଲେଖା ହୋଇନାହିଁ। ଇହୁଦୀ ମାନେ ବି ଲେଖି ନାହାନ୍ତି,
कि तांकु नहीं भारतीय माने भी किछि लिखि नांती कहले चले गोटे पूर्णांग उपन्यास मु किछि पाइली नाही ये 1975 मसीह रे गोटे उपन्यास जने लिखिथिले जने यहूदी लोक आ गोटे एबे रिसेंटली बाहर थिला लखनऊ रे अछंती सेही यहूदी परिवार लोक मते काई सेतिका भी पूर्णांग लागिला नाही तेणु मोर जथकिंची जो अनुभूति मोर यहूदी मु नेगिरी मो जीवन रे सेही बुडको गंठेई मोर पत्र बंधु जे केरल थिले तांको संगे गोटे दीर्घ दिन मोर पत्रालाप थिला से इज्राएल गला पर मते लंबा लंबा चिट्ठी दउथिले इंटरनेट जुग रे मते मते चिट्ठी लिखिउथिले जोडा कि मते भल लागुतला बोली चिट्ठी लिखुथिले मु भी तांको मो देशर कल्चर मोर धर्म कथा मो ओडिसा कथा सब लिखि जणाउथली परवर्ती समय से पुराना चिट्ठीडा को साउंटिगिरी जो गोटे ए जो उपन्यास हेबा को जे ये गोटे विरल उपन्यास ये पत्र उपन्यास भ्रमण उपन्यास प्लस गोटे उपन्यास तेणु ये गोटे पत्र भ्रमण उपन्यास कहले ये हम जोटा कि ओडिसा रे आदु केबे हेले एक्सपेरिमेंट हेई नाही जदि एटा हुए सफल हुए पाठक लोकादृति पाए तो एटा गोटे प्रथम धरणर एक्सपेरिमेंट बोली मु कहबी तो आ गोटे कथा होची भ्रमण उपन्यास एमती गोटे पाद न रखिक से जगह किसी लिखि हेब नाही अन्य जेते गल्प कहानी साहित्य जेते जेते विभाग अछि आपण घरे टेबुल रे बसी टेबुल लाइट लगई बा शीतताप नियंत्रण भितर बसी झरका पदे पदा को अनै चा कप पी लिखि परिवे किंतु केवल गोटे विभाग जोटा कि आपणकर माने झाड़ नाल होकर से जगह को जावा पड़ो से जगार माटी पवन सहित मिसवा पड़ो लोक संग मिसवा पड़ो तेणु ये गोटे अलग वर्तमान जाउचंती गोवा जो जिबे एठी आपण कोन एक्सपेक्ट करचंती काहा को मिसिबे ना काहा से कथा हेबे हां मोर एक्सपेक्ट करची प्रथम कथा मु जो घरटे थिली से घर जो से तो बुढ़ा बुढ़ी जो माने थिले मते रखिथिले से माने मरि हो गलेनी तांकर दीटी झियो थिले सान झियो वर्तमान सेई गोवार गोटे बीच रे तांकर दुकान पाटी तांकर होटल चलैछंती तांकर साथे कांटेक्ट करची आ बड़ झियो तो बाहा करी कोचिंग चली गले से भी वर्तमान इजराइल फेरी आसी कोचिंग तांकर संगे भी कांटेक्ट करची से गोटे प्रकार आईन कानून तांकर से घरटा को से माने भड़ा देइथिले से लोक उठिलानी माने केस बाड़ी चलेले सेडो पोजीशन लेटर रे सेमति कोन गंडोळी आहिकरी लास्ट से घरटा को वर्तमान कोर्ट अनिर्दिष्ट काल पई बंद कर देइची माने माने जो जमुद दिया ताला पकई देइची इमाने कौन कर पंदापट गोटे सीढ़ी जाई से घर को जाउछंती यूज करछंती तो बहु कष्ट परे सेमाने को कांटेक्ट कला परे सेमाने मु जो रूम टार रहितली से रूम टा को सेमाने सफाई करछंती विशेष करके बहु पुराना घर तो गछ पत्र सब तार झरका पत्र आसीओ साप फाप आसीओ भय लागियो बोली से सब पैसा पत्र खर्च कर डाल डाला काटी भीतर लाइट फाइट लगे मो पई प्रिपेयर करछंती शिवलिंग मु से जगह को से घर को आउ थे जीवी जदि भल लागे रही पारे भय भी तो न लागे मु रहिबी आदि रहा अनुपयुक्त देखिली छाड़ी पलैबी अन्य रही से बड़ कथा नहीं से जगह को तो जी से घर को तो जी से घरटा को देखी जोटे 1995 मसीह झरका पटे मुझे जल जल देखुले रास्ता को समुद्र को आउ सब लोक मरी हजी गले माने मु जो मन पिला सिनेमा देखी से आसी बस कही गले तेणु से गोटे से रोमांच अनुभव करने से पानी पवन रे किसी समय बिता जाऊँगी अनुभूति जो हम बही सरीगले जेहेतु प्रिंट है ना मु भाविली तथापि किसी मत लिखार अच्छी कहीं बर्तमान को संजोगित मुझे न करुच्ची तो उपन्यासटा पूर्णांग हम ना कहीं बर्तमान इजराइल सहित संजोग करुच्ची बर्तमान यहूदी जनजीवन भारत परिस्थिति पृथ्वी परिस्थिति जो संजोग करुच्ची तो शिवलिंग रही घरटा कहीं न लिखी आउ तो एमती कल्पना तो लिखी हेनी मत जीवा पड़ो से कौन है घटना केमती साही रास्ता रही केमती से पड़ोशी मैंने रोचे केमती से माने से समय जो समय कटुला लोक केते रिलैक्स लोक मैंने आउ एबे वस्तु साम्राज्य तो बर्तमान दौरात्म्य मटेरियल वर्ल्ड बर्तमान दबदबा ये मटेरियल मोबाइल आसिया परे लोकंकर मूवमेंट बढ़िया परे लोकंकर ज्ञान बढ़िया परे तथ्य गुड़ाक गजाड़ी पड़ी ये भितर जो खुशी बासिया लोक गुड़ाक थे से अच्छा ना मरी हजी गले से मोर बड़ प्रश्न कहीं गोवा गोटे जगह अनेक अनेक भ्रमण कहानी लिखिले तेरे पुणी थे फेरिकी देखिबार घटना एटा प्रथम ना आगुरु भी एमते आपण अन्य कैरेक्टर जाक नहीं देखो जो जो जगह पर मु भ्रमण कहानी लिखी थी से तो गोटे छोटा 8 पेज 10 पेज लाखे लिखा जाए तो स्मृति साउंडी बा टिपा कथा को साउंडी मु छोटा सब लिखी थी तेणु द्वितीय बार तृतीय बार अनेक बार तापर जाइछि किंतु एठी जेहेतु कैरेक्टर माने अछंती जितना जगता मनीष माने अछंती से घर अच्छी से पड़ोसी अच्छी से सामना घर अच्छा मन मु 1995 मसीह मोर मन पड़ी मुझे से ऊपर घर एकुटिया रोली
ସାମ୍ନାରେ ଗୋଟେ ପତଳା ଗୋଟେ ହାର୍ଡଲି ଗୋଟେ 14-15 ବର୍ଷ ଝିଅଟେ ନହନକା ମାନେ ଓଜନ 25 କିଲୋ ହବନି, ଗୋଟେ ଏଡେ ବଡ ବୁଲେଟ ଧରି ଢକ୍ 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 କରି ବାହାରୁଥିଲା। ବର୍ତ୍ତମାନ ମୁଁ ଫଟୋ ଦେଖିବାକୁ ପାଇଲି, ସେ ବର୍ତ୍ତମାନ ଗୋଟେ କୁହନ୍ତୁ 50 କି 45 ବର୍ଷର ଗୋଟେ ମଧ୍ୟବୟସ୍କ ସ୍ତ୍ରୀ, ବିଶାଳ ମୋଟା ହେଇଗଲେଣି। ଏଗୁଡାକ ସବୁ ଯୋଉ ପରିବର୍ତ୍ତନ, ସିଏ ଅଛନ୍ତି ସେଇଠି, ସେ ଝିଅ ସିଏ ଅଛନ୍ତି, କିନ୍ତୁ ବାହାସାହା ହେଇକି ତାଙ୍କର ସବୁ ବୟସ ହେଇଗଲାଣି। ତ ଯେହେତୁ କ୍ୟାରେକ୍ଟର ମାନେ ଅଛନ୍ତି, ତେଣୁ ଖାଲି ତ ମାଟି ପବନର କଥା କୁହେନି, ଆମେ ମଣିଷର କଥା କହିବା। ତ ସେ ମଣିଷ ଗୁଡାକ ଯୋଉ ବିବର୍ତ୍ତିତ ପରିସ୍ଥିତିରେ ରୂପାନ୍ତରିତ ମାନେ ଉଚ୍ଚତର ଦିଗରେ ରୂପାନ୍ତରିତ ହେଇଛନ୍ତି ନା ଆହୁରି ଅନ୍ଧକାର ଅଧିକ ଅନ୍ଧକାର ଦିକେ ଚାଲିଛନ୍ତି। ଆମ ସମାଜ ହଉ ବା ବ୍ୟକ୍ତିଗତ ଭାବେ ଗୋଟେ ବ୍ୟକ୍ତି ସତ୍ତା ହଉ, ଏଇଟା ଗୋଟେ ଦେଖିବାର କଥା ଯେ ଆମକୁ ଯୋଉ ବିଜ୍ଞାନ କଥା କହୁଛୁ, ଟେକ୍ନୋଲୋଜି କଥା କହୁଛୁ, ଆମକୁ କୁଆଡେ ନେଇ ଚାଲୁଛି। ଆମ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକିରି ଆମକୁ ଚାଲର ଗୋଟେ ଐଶ୍ୱର୍ଯ୍ୟମୟ ପୃଥିବୀ ଆଡେ ବାଡେଇ ବାଡେଇକି ଛେଳି ମେଣ୍ଢା ଭଳିଆ ନଉଛି, ନା ଆମକୁ ଅଧିକ ଚକ୍ଷୁଷ୍ମାନ କରୁଛି, ଆମକୁ ଅଧିକ ଦେଖିବା ପାଇଁ, ଅଧିକ ଶୁଣିବା ପାଇଁ, ଅଧିକ ମନନ ପାଇଁ, ଅଧିକ ଚିନ୍ତନ ପାଇଁ, ଅଧିକ ସମ୍ବେଦନଶୀଳ ହେବା ପାଇଁ, ମଣିଷ ସହିତ ଅଧିକ ସଂଯୋଗିତ ହେବା ପାଇଁ ଏଇ ଟେକ୍ନୋଲୋଜି ଆମକୁ ସାହାଯ୍ୟ କରୁଛି, ନା ଆମକୁ ତାର ଓଲଟା କରେଇ ଦଉଛି, ଆମକୁ କାଲା ମୁକ ଜଡ ଅନ୍ଧ କରିଦଉଛି। ତ ଆପଣ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଟ୍ରେନକୁ, କେତେଟା ବେଳକୁ ଟ୍ରେନ ଅଛି ଏବଂ କେତେ ଦିନ ରହିବେ ଆପଣ ଗୋଆରେ? ନାଇଁ, ମୋର ବେଶୀ ଦିନ 6-7 ଦିନ ରହିବି ଏଠି। ତ ବର୍ତ୍ତମାନ ରାତିରେ ବାହାରୁଛି, ରାତି ଆଉ ଘଣ୍ଟେ 1.5 ଘଣ୍ଟା ପରେ ଟ୍ରେନ ଆସିବ। ମୁଁ ରହିବି 6-7 ଦିନ। 6-7 ଦିନ ଯଥେଷ୍ଟ। ତା ସାଙ୍ଗେ ସାଙ୍ଗେ ଅନ୍ୟ ଏକ ଗୋଆର ପାଖାପାଖି 32ଟା ବିଚ୍ ଅଛି। ଗୋଆ ବିଷୟରେ ତ ବହୁତ କମ ଲୋକ, ଆମ ଓଡିଆ ଲୋକ ଜାଣନ୍ତି। ଆଉ ଗୋଆ ଅର୍ଥ ସେମାନେ ଭାବନ୍ତି ମଦ ଗଞ୍ଜେଇ ଖାଇକିରି ନଙ୍ଗଳା ମୋତଳା ହେଇକିରି ବିଦେଶୀ ମାନେ ଶୋଇଛି, ସେଇଟା ହଉଛି ଗୋଆ। ଗୋଆ ସେମିତି ନୁହଁ। ଗୋଆର ଯାହା ଦେଖୁଛନ୍ତି ବା ଯାହା ଆଡଭର୍ଟାଇଜ ହଉଛି ସିନେମାରେ, ସେ ମାତ୍ର 2 ଭାଗ ହିଁ ସେମାନେ ଦେଖାନ୍ତି। ଆଉ ସେଇଟା ହିଁ ସମଗ୍ର ବୋଲି ଆମ ଓଡିଆ ମାନେ ଭାବନ୍ତି ବା ଭାରତୀୟ ମାନେ ଭାବନ୍ତି। ସେହା ସତ ନୁହଁ। ଆମ ଓଡିଶାରେ ବି ତାର ବି ଗୋଟେ ଅସ୍ମିତା ଅଛି, ତାର ବି ଗୋଟେ ସଂସ୍କୃତି ଅଛି। ସେ ଲୋକମାନେ ବହୁତ କଞ୍ଜରଭେଟିଭ। ଇଏ ଯୋଉ ବିଦେଶୀ ମାନେ ଆସୁଛନ୍ତି, ସେ ଗୋଟେ ଅଲଗା ନୀତିକାନ୍ତିରୁ ଆସିଥାନ୍ତି, ତା ଚଳଣି ଅଲଗା ପ୍ରକାର। ଅସଲ ଗୋଆର ଜନଜୀବନ, ତାଙ୍କ ଜୀବନ ପ୍ରତି ଆଭିମୁଖ୍ୟ ବହୁତ ପିକୁଲିୟର। ଖୁସିରେ ରହିବା, ରିଲାକ୍ସ ରହିବା। ଯେ ସାରା ଭାରତରେ ଯଦି ଗୋଟିଏ ଜାତି ଖୋଜାଯାଏ, ଜୀବନକୁ ଭୋଗ କରିକି ଗୀତ ଗାଇ ନାଚି ରହିବା, ଏସବୁ ଗୋଟେ ଛୋଟିଆ ଜିନିଷ ନୁହଁ। ଏଇଟା ଗୋଟେ ଯୋଉ କଳାତ୍ମକ ପ୍ରୟାସ, ଗୋଟେ ଭାଇଟାଲ ଫୋର୍ସ, ମାନେ ଭାଇଟାଲ ଏଜୁକେସନ କହିବା, ସେଟାକୁ କେମିତି ଜୀବନ ତାକୁ ମାନେ ସଂଯୋଗିତ ଜୀବନ ସହିତ କେମିତି ଯୋଡ଼ା ଯାଇପାରେ, ସେଟା ଭାରତର ଅନ୍ୟ କୌଣସି ରାଜ୍ୟରେ ଏତେ ମାତ୍ରାରେ ମୁଁ ଦେଖିନି, ଯୋଉଟା ଗୋଆରେ ଦେଖିଛି। ଧନ୍ୟବାଦ ଭାଇ, ଆପଣଙ୍କ ସହିତ କଥାବାର୍ତ୍ତା ଆମେ କଲେ ଆପଣଙ୍କର ନିଆରା ଯୋଉ ଯାତ୍ରା ସମ୍ପର୍କରେ। ଆମେ ଆଶା କରିବୁ ଆପଣଙ୍କର ଯୋଉ 7 ଦିନର ଗୋଆ ଯାତ୍ରା, ତାପରେ ଯେତେବେଳେ ଆପଣ ପୁଣି ଥରେ ଫେରିବେ ଭୁବନେଶ୍ୱରକୁ, ସେତେବେଳେ ପୁଣି ଥରେ ଆପଣଙ୍କ ସହିତ ଟେଲିଫୋନ ଯୋଗେ ଆମେ ଯୋଗାଯୋଗ କରିବୁ ଏବଂ ରେଡିଓ କୋରାପୁଟର ଶ୍ରୋତାଙ୍କୁ ଆପଣଙ୍କର ସେଇ ନିଆରା ଅନୁଭୂତି, ଯାହାକି ଆପଣ ଯୋଡ଼ିବେ ବହିଟିରେ, ସେଇ ନିଆରା ଅନୁଭୂତି ସମ୍ପର୍କରେ ବି ଆପଣ କରିବୁ। ସେତିକି ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ ରେଡିଓ କୋରାପୁଟ ଶ୍ରୋତା ମାନଙ୍କ ତରଫରୁ। ଆମେ ଆଶା କରୁଛୁ ଆପଣଙ୍କର ସେଠି ଯାତ୍ରା ସୁଗମ ହଉ ଏବଂ ଆପଣଙ୍କର ଗୋଆରେ ରହିବା ଆନନ୍ଦଦାୟକ ହଉ ଏବଂ ତଥ୍ୟ ପ୍ରଦାନ ଏକ ମାନେ ଅନୁଭୂତି ହେଇ ରହିଯାଉ। ଏଇ ଆଶାର ସହିତ ସନ୍ତାକାର ଆପଣଙ୍କ ଠାରୁ ବିଦାୟ ନେଉଛି ରେଡିଓ କୋରାପୁଟ ପାଇଁ। ପୁଣି ଥରେ ଯେତେବେଳେ ପାତ୍ର ଭାଇ ଫେରିବେ ଗୋଆରୁ, ସେତେବେଳେ ଆଉ ଏକ ସହିତ ଆପଣମାନଙ୍କ ସହିତ ଦେଖା ହବ। କୃତଜ୍ଞତାର ସହିତ ପ୍ରିୟବ୍ରତ ପାତ୍ର ଭାଇଙ୍କ ପାଇଁ ଯେ ସେ ଏତେ ନିଆରା ଏକ ଯାତ୍ରା ଆରମ୍ଭ କରିବେ। ଧନ୍ୟବାଦ ଭାଇ, ନମସ୍କାର। ନମସ୍କାର।